ସମୟ ବଦଳିବା ସହ ବଦଳିଛି ମହିଳାଙ୍କ ରୋଜଗାର କ୍ଷମର ପରିଭାଷା। ନୂଆ ଚିନ୍ତାଧାରାକୁ ନେଇ ଆଗକୁ ବଢ଼ୁଛି ମହିଳା ସମାଜ। ନିଜେ ସ୍ୱାବଲମ୍ବୀ ହେବା ସହ ଘର ଚଳାଇବା ପାଇଁ ସମର୍ଥ ହୋଇପାରୁଛନ୍ତି ମହିଳା। ଏମିତି ନିଆରା ଚିନ୍ତାଧାରା ଦେଖିବାକୁ ମିଳିଛି ରାଜଧାନୀର ନୀଳାଦ୍ରି ବିହାରରେ, ଯେଉଁଠି ମହିଳାମାନେ ତିଆରି କରୁଛନ୍ତି ଚପଲ। ଚପଲ ସିଲେଇ କରିବାଠାରୁ ଆରମ୍ଭ କରି ସେଥିରେ ଫିତା ଲଗାଇବା, ପ୍ରିଣ୍ଟ କରିବା ଭଳି ନାନାଦି କାମ କରୁଛନ୍ତି। 2019 ନଭେମ୍ବର 14 ଗୋଷ୍ଠୀର 10 ଜଣ ମହିଳା ଏହି କାର୍ଯ୍ୟ ଜାରି ରଖିଛନ୍ତି। ଏହି ସବୁ ଚପଲକୁ ଗୋଷ୍ଠୀର ମହିଳାମାନେ ବଜାରରେ ବିକ୍ରି କରିବା ସହ ହୋଇପାରିଛନ୍ତି ସ୍ୱାବଲମ୍ବୀ। ସମସ୍ତେ ଶିକ୍ଷିତ ନୁହନ୍ତି, ଘରେ ବସିକି କିଛି ତ ରୋଜଗାର କରିପାରିବେ ନା, ଯେହେତୁ ସେମାନେ ବାହାରକୁ ଯାଇପାରିବେନି, ଆଉ ଅନ୍ୟ ଜାଗାରେ ତ ଚାକିରି ବାକିରି ଭଲ ମନ୍ଦ ଜିନିଷ କରି ବି ପାରିବେନି। ଏଠି ରହିବା ଦ୍ୱାରା ନିଜ ପିଲାଙ୍କୁ ବି ଦେଖିପାରିବେ, ତା ସହିତ କିଛିଟା ରୋଜଗାର କରିପାରିବେ ଘରେ ବସିକି। ଯେଉଁମାନେ ଟିକିଏ ପାଠ ପଢ଼ିଛନ୍ତି ସେମାନେ ମାର୍କେଟିଂ ଲାଇନ୍ରେ ଗଲେ, ଆଉ ଯେଉଁମାନେ ପଢ଼ିନାହାନ୍ତି ଏଠି ଚପଲ ତିଆରି କଲେ, ତା ସହିତ ଚପଲ ପ୍ୟାକିଂ, ଆଉ କିଏ ହୋଲ୍ କରୁଛି କିଏ ପ୍ରିଣ୍ଟ କରୁଛି, ସେ ଟାଇପ୍ର ଆମର କାମ ଚାଲିଛି। ନୀଳାଦ୍ରି ବିହାରର ମା ଆଦିଶକ୍ତି ଗ୍ରୁପ, ଯେଉଁଠି ମହିଳାମାନେ ମେସିନ୍ ବସାଇ ଆରମ୍ଭ କରିଛନ୍ତି ଚପଲ ତିଆରି। ରାଞ୍ଚିରୁ କଟି ସୁପର ଆଣି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଯାହାଦ୍ୱାରା ବହୁ କମ୍ ଦାମ୍ରେ ଚପଲକୁ ବିକ୍ରି କରିପାରୁଛନ୍ତି। ଏହାସହ ଆଗକୁ ଭିନ୍ନ ଭିନ୍ନ ପ୍ରକାରର ଚପଲ ତିଆରି କରିବାର ଲକ୍ଷ୍ୟ ରହିଛି। ଆଗକୁ କିପରି ମହିଳାମାନେ ଆହୁରି ସକ୍ଷମ ହୋଇପାରିବେ ସେଥିପାଇଁ କାମ କରାଯାଉଛି ବୋଲି କହିଛନ୍ତି ମହିଳା। ଏଇଟା ପ୍ରକୃତରେ ହେଉଛି ମୋ ଗ୍ରୁପ ଆଦିଶକ୍ତି, ମୋର ହେଉଛି ସେକ୍ରେଟାରୀ ଅଛି, ତ ମୁଁ ଘରେ ବସିବା ଅପେକ୍ଷା କିଛି ତ କାମ ନାହିଁ ମୋର, ନା ଦୁଇଟା ପିଲା ମୋର, ତ ଘରେ କାହିଁକି ବସିବି, ଏଠି ଆସିକି କିଛି ରୋଜଗାର କରିବା, ସେଥିଲାଗି ଏଇଟା କାମ କରୁଛି। ପୂର୍ବରୁ ଆମର ବାଲିମେଳା ବାଲିଯାତ୍ରାରେ କଟକରେ ଗୋଟେ ଷ୍ଟଲ ପଡ଼ିଥିଲା, ଆଦିଶକ୍ତି ମେଳା ଏଠି ଭୁବନେଶ୍ୱର ଏଇଠି ଗୋଟେ ପଡ଼ିଥିଲା ଷ୍ଟଲ ମିଶନ ଶକ୍ତି ମାଧ୍ୟମରେ। ତାପରେ ଏଇନା ଖାଲି ସନ୍ଧ୍ୟାବେଳେ ଫିଲ୍ଡରେ ଆମର ଚପଲ ଫ୍ୟାକ୍ଟ୍ରି, ଚପଲ ତ ନେଇକି ବସା ହେଉଛି, ମା ଏଇ ଗ୍ରୁପର ମା ଆସିକି ଜଣେ ଦୁଇ ଜଣ ତିନି ଜଣ ବସିକି ସେଇଠି ବିକ୍ରି କରୁଛନ୍ତି, ଆଉ ଘରକୁ ଆସିକି ବି ଏଇଠୁ ହଁ ଠିକ୍ଠାକ୍ ଚାଲିଛି ମ୍ୟାଡ଼ାମ। କିନ୍ତୁ ଆହୁରି ଯଦି ଉନ୍ନତି ହୁଅନ୍ତା, ସେଲିଂ କରିବା ପାଇଁ କିଏ ଯଦି ହେଲ୍ପ କରନ୍ତା, ତାହେଲେ ଆହୁରି ଆମର ଚପଲ ଫ୍ୟାକ୍ଟ୍ରିଟା ଭଲ ଚାଲନ୍ତା। ମହିଳାମାନେ ନିଜକୁ ଘର କୋଣରେ ଆବଦ୍ଧ ନ କରି ସବୁ କାମରେ ନିଜକୁ ନିୟୋଜିତ କରିପାରିବେ ଏବଂ ନାରୀମାନେ ସବୁ ସମ୍ଭବ ବୋଲି ପ୍ରମାଣିତ କରିଛନ୍ତି ନୀଳାଦ୍ରି ବିହାର ଏହି SHG ଗ୍ରୁପର ମହିଳା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।